ଯିଏ ଲାହୋର ଦେଖିନାହିଁ, ସେ କେବେ ଜନ୍ମ ହୋଇନାହିଁ। ଆରେ, ଏଇଟା ମୁଁ କହୁନି, ସନି ପାଜି ଏବଂ ଡାଇରେକ୍ଟର ରାଜକୁମାର ସନ୍ତୋଷୀଙ୍କ ଫିଲ୍ମ ବଟୱାରା 1947, ଯାହାର ଅସଲି ନାଁ ହେଉଛି ଲାହୋର 1947। ଏହାର ମୂଳ କାହାଣୀ ହେଉଛି ଯିଏ ଲାହୋର ଦେଖିନାହିଁ, ସେ କେବେ ଜନ୍ମ ବି ହୋଇନାହିଁ ଉପରେ ଆଧାରିତ ଅଟେ। ଏହି ନାଟକର କାହାଣୀରେ ଜଣେ ହିନ୍ଦୁ ପଞ୍ଜାବୀ ମହିଳା ଅଛନ୍ତି, ଯିଏ 1947ର ଭାରତ ପାକିସ୍ତାନ ବିଭାଜନ ସମୟରେ ଲାହୋରର ଥିବା ନିଜ ପୈତୃକ ଘରେ ନିଜ ପରିବାର ଠାରୁ ଅଲଗା ହୋଇଯାଇଥିଲେ। ମାନେ ତାଙ୍କର ପରିବାର ଭାରତକୁ ପଳେଇ ଆସିଲେ ଆଉ ସେ ପାକିସ୍ତାନରେ ହିଁ ରହିଗଲେ। ଆଉ ଏପଟେ ଲକ୍ଷ୍ନୌର ଗୋଟେ ମୁସଲମାନ ପରିବାର ଲାହୋର ଯାଇକି ତାଙ୍କର ସେଇ ଘରେ ରହିଲେ। ସେଇ ବୃଦ୍ଧା ହିନ୍ଦୁ ମହିଳାଙ୍କ ରୋଲ କରିଛନ୍ତି ସବାନା ଆଜମି। ଯାହାଙ୍କ ଘରକୁ ଲକ୍ଷ୍ନୌର ସିକନ୍ଦର ମିର୍ଜା ଯାଇଛନ୍ତି, ତାଙ୍କର ରୋଲ କରିଛନ୍ତି ସନି ଦେଓଲ। ପ୍ରଥମେ ତ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଆଉ ଝଗଡ଼ା ହୁଏ, କିନ୍ତୁ ପରେ ଧୀରେ ଧୀରେ ସେମାନଙ୍କ ଭିତରେ ଭାଇଚାରା ବଢ଼ିଯାଏ। ଭାଇଚାରା ବି କେମିତି ଦେଖନ୍ତୁ। ଯେଉଁ ଯେଉଁ ମୁସଲମାନ ପରିବାର ଭାରତରୁ ପାକିସ୍ତାନକୁ ଯାଇଥିଲେ, ସେମାନଙ୍କୁ ପାକିସ୍ତାନ ସରକାର ହିନ୍ଦୁମାନଙ୍କ ଦ୍ୱାରା ଛଡ଼ା ଯାଇଥିବା ଘର ଆଲଟ କରିଥିଲେ। କିନ୍ତୁ ଯେଉଁ ହିନ୍ଦୁ ପରିବାର ପାକିସ୍ତାନରୁ ଭାରତକୁ ଆସିଥିଲେ, ସେମାନଙ୍କୁ କ'ଣ ମୁସଲମାନ ଦ୍ୱାରା ଛଡ଼ା ଯାଇଥିବା ଘର ମିଳିଥିଲା? ଆରେ ଛାଡ଼, ଲାହୋର ଜଣେ ଲୋକାଲ ଗୁଣ୍ଡା ୟାକୁବ ପହଲବାନ, ଯାହାର ରୋଲ ଅଭିମନ୍ୟୁ ସିଂ କରିଛନ୍ତି, ତାଙ୍କୁ ଏଇ ଭାଇଚାରା ଠିକ୍ ଲାଗିଲାନି। କିନ୍ତୁ କାହାଣୀର ଟୁଇଷ୍ଟ ସେତେବେଳେ ଆସେ, ଯେତେବେଳେ ସେ ହିନ୍ଦୁ ମହିଳାଙ୍କର ଦେହାନ୍ତ ହୋଇଯାଏ ଏବଂ ଆମର ସିକନ୍ଦର ମିର୍ଜା ମାନେ ସନି ପାଜି ସେଇ ହିନ୍ଦୁ ମହିଳାଙ୍କର ଅନ୍ତିମ ସଂସ୍କାର ହିନ୍ଦୁ ରୀତିନୀତି ଅନୁସାରେ କରିବା ପାଇଁ ଜିଦ୍ ଧରି ବସିଲେ। ଆଉ ତାଙ୍କୁ ଲାହୋର ଜଣେ ସେକୁଲାର ମୌଲବୀ ଇକମରୁଦ୍ଦିନ ସାହେବ ତାଙ୍କର ସାଥ ବି ଦେଲେ। କିନ୍ତୁ ୟାକୁବ ପହଲବାନ ଜଣେ ସଚ୍ଚା ଗାଜୀ ବନି ଇକମରୁଦ୍ଦିନକୁ ହିଁ 72 ହୁରକୁ ପଠାଇଦେଲେ। ତାଙ୍କର କହିବା କଥା ଥିଲା କି ଲାହୋରର ପବିତ୍ର ମାଟିରେ ଜଣେ ହିନ୍ଦୁ ମହିଳାଙ୍କର ଅନ୍ତିମ ସଂସ୍କାର ନ ହଉ। ବାସ୍, ଏଇ କାହାଣୀ ହେଉଛି ବଟୱାରା 1947। କାହାଣୀଟି ଗାଣ୍ଡି ଫଟା ଅଛି ନା? ଆଚ୍ଛା ଛାଡ଼, ଅଲିଗଡ଼ ମୁସଲିମ ୟୁନିଭର୍ସିଟିରୁ ପଢ଼ିଥିବା ପ୍ରଫେସର ଅସଗର ୱାଜାହତ ହିଁ ଏହି ମୂଳ ନାଟକ "ଜିସ୍ ଲାହୋର ନେ ବେଖିଆ ଓ ଜମାଇ ନେଇ" 1989ରେ ଲେଖିଥିଲେ, ଯାହା ଉପରେ ଅମୀର ଚାଚା ପଇସା ଲଗେଇଛନ୍ତି। ଆରେ, ହିନ୍ଦୁମାନେ ତ ଲାହୋର ଦେଖିଲେ, ଢାକା ଦେଖିଲେ, ମୁଲତାନ ଦେଖିଲେ ଏବଂ ନୂଆଖାଲି ମଧ୍ୟ ଦେଖିଲେ। ଏହା ହିଁ ତ ଧର୍ମ ନିରପେକ୍ଷର ପରିଚୟ।